राजधानी रे कोरोना संक्रमण जेतेबेले पीक रे अछि सेतेबेले संक्रमण रोकिबाकु लागि पड़िछि पूरा प्रशासन सेपटे बेफिकर देह व्यापार मातिछन्ति किछि देह दलाल भुवनेश्वर लक्ष्मी सागर रे थिबा ओस्कार सिटी रे एक अलीशान कोठारे सेक्स राकेट चलिछि दिन दीपहर रे ग्राहक आसुछन्ति रूपजीवी को पसंद करुछन्ति मूलचाल होउछि 800 रु 2000 पर्यंत रेट छेडुछि नुआ रूपजीवी को दाम टिके अधिक जणे भाइना आ जणे भाउज नुआ नुआ झियों को आनी भडा करे चलाइछन्ति सेक्स राकेट न्यूज 7 रो स्ट्रिंग ऑपरेशन रे सामना को आसीछि एमिति एक कला सत ଭାଇନା କିଛି ନୂଆ ପିଲା ଆସିନାହାନ୍ତି ସେଇ ପୁରୁଣା ପିଲା ଦୁଇଟା ଅଛନ୍ତି ଭାଜଙ୍କ ସହ ଭାଜଙ୍କ ସହିତ କଥା ହେବେ ଭାଜ କୁହନ୍ତି ନାହାନ୍ତି ଆଜ୍ଞା ଭାଉଜଙ୍କ ସହିତ କଥା ହେବେ କି ଭାଉଜଙ୍କ ପାଖରେ ଅଛି ଯେ ଭାଉଜ କହୁଛନ୍ତି ଭାଇନା କଥା କୁହନ୍ତି ଭାଉଜ ବା ଭାଇନା କହୁଛନ୍ତି ବା ଅଛି ଦିଟା ପିଲା ଅଛନ୍ତି ତ ଆଉ କଣ କହିଲେ ଅଛନ୍ତି କହିଲ ନୂଆ ପିଲା ଆସନ୍ତି ତ ଭାଇନା କଥା ହେଲେ ବା କହିଲେ କାଲି ଆସ ମୁଁ ପିଲା ନେଇଯାଉଛି ଭାଇନା କଥା ହେଲେ ବା ଶୁଣିଲି କହିଲେ ପିଲା କାଲି ଆସି ଆଉ କାଲି ଆସ ନା ସେଇ ମୁଁ କହିଲି ବାହାରେ ଅଛନ୍ତି ମୁଁ କହିଲି ହଁ ଅଛନ୍ତି ଫୋନ୍ ଦେବି ଠିକ୍ ଅଛି ହଉ ମୁଁ ଦେଖିବି କାଲି ଆସିବି ଭାଇନା ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ଏ ଖବର ଆମେ ନ୍ୟୁଜ୍ 7ରେ ପ୍ରସାରଣ କଲେ ଏବଂ ଏଭଳି ବେଧଡ଼କ ଭାବେ ସେଠି ଦେହ ବ୍ୟବସାୟ ଚାଲିଛି କରୋନା ସମୟରେ ବିନା କୌଣସି ବାଧାରେ ଏସବୁ ଚାଲିଛି ଏ ସମ୍ପର୍କରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ପାଖ ପଡ଼ିଶା ସବୁ ଅବଗତ ଅଛନ୍ତି କେହି କିଛି ଅଭିଯୋଗ କରିଛନ୍ତି ନା ନାହିଁ ଥାନାରେ ଏଭଳି କାମ ସେଠି ହେଉଛି ଦେଖନ୍ତୁ ମନୋଜ ଯେତେବେଳେ ଆମେ ଖବର ପ୍ରସାରଣ କରିସାରିଲେଣି ଏବଂ ଏ ଖବର ନେଇ କମିଶନ ପୋଲିସ ଏବଂ କମିଶନ ଥାନା ଯେଉଁ ରହିଛି ଯେଉଁ ଲକ୍ଷ୍ମୀସାଗର ଥାନା ସେ ଲକ୍ଷ୍ମୀସାଗର ଥାନା ଏବଂ ଯେଉଁ ପାଖ ପଡ଼ିଶା ଲୋକ ଅଛନ୍ତି ପ୍ରାୟ ବର୍ତ୍ତମାନ ଆମ ପାଖରେ ଯାହା ଖବର ରହିଛି ତାଙ୍କୁ ଅବଗତ କରାଇ ସାରିଛନ୍ତି ଏବଂ ଅଭିଯୋଗ ମଧ୍ୟ କରିସାରିଛନ୍ତି ଯେ ଅସ୍କାର ସିଟି ଏରିଆରେ ଯେଉଁ ଜାଗାରେ ଏ ବେଧଡ଼କ ଭାବରେ ଦେହ କାରବାର ଚାଲିଥିଲା ସେ ତାକୁ ନେଇ ସ୍ଥାନୀୟ ଲୋକ ଅଭିଯୋଗ ମଧ୍ୟ କରିସାରିଲେଣି ବର୍ତ୍ତମାନ ପୋଲିସ ମଧ୍ୟ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ହୋଇଛି ତେବେ ସବୁଠୁ ବଡ଼ କଥା କହିବା ପାଇଁ ଚାଲେ କିଭଳି ଭାବରେ ଏଠି ବେଧଡ଼କ ଭାବରେ ଦେହ କାରବାର ଚାଲୁଥିଲା ଏଇଟା ଲକଡାଉନ ପିରିୟଡ଼ର ଘଟଣା ହୋଇଥାଇପାରେ ଏ ଘଟଣାଟାକୁ ଆମେ ସାମ୍ନାକୁ ଆଣିଛୁ କିନ୍ତୁ ଦୀର୍ଘ ଦିନ ଧରି ଯଦି ଏ କଥାକୁ ଯଦି ତାଙ୍କର ଯେଉଁ ମାଷ୍ଟର ମାଇଣ୍ଡରେ ଅଛନ୍ତି ଯିଏ ରାଣୀ ମହୁମାଛି ଏବଂ ଯେଉଁ ଏଇ ଭିଡ଼ିଓରେ ଯେଉଁ ସ୍ପଷ୍ଟ ଭାବରେ କୁହାଯାଉଛି ଭାଇନା ଏବଂ ଭାଉଜ ସେମାନେ ଦୀର୍ଘ ଦିନ ଧରି ଏଇ ଏରିଆରେ ଏଇ କାରବାର ଚଳାଇ ଆସିଥିଲେ କାରଣ ସେମାନଙ୍କର ଯାହା ଡାଟା ବେସ୍ ଅଛି ଯାହା ରେକର୍ଡ଼ ଅଛି ଯାହା ଆମ ପାଖରେ ସୂଚନା ରହିଛି ଯେ ସେମାନେ ଗୋଟିଏ ଘର ଭଡ଼ା ନିଅନ୍ତି ଏବଂ ସେ ଯାହାଙ୍କ ପାଖରୁ ଭଡ଼ା ନେବେ ସେ ଭଡ଼ାଟିଆ ହେଉଛନ୍ତି ଘର ମାଲିକ ତାଙ୍କ ଘର ଭୁବନେଶ୍ୱର ନଥିବ ସେ ଓଡ଼ିଶା ବାହାରେ ରହୁଛନ୍ତି ଏଠାରେ ଘର କୌଣସି ଯେଉଁ ଦଲାଲ ମାଧ୍ୟମରେ ଘରକୁ ଛାଡ଼ି ଦେଇଛନ୍ତି ବା ବ୍ରୋକର୍ ହାତରେ ତାଙ୍କ ଭଡ଼ା ଘର ଦେଇଥାନ୍ତି ଏବଂ ତାଙ୍କ ଥ୍ରୋରୁ ଯେଉଁ ରହିଛନ୍ତି ଦେହ ଦଲାଲମାନେ ସେମାନେ ଏଇ ଘର ନେଇ ଏଠାରେ ବେଧଡ଼କ ଭାବରେ ଦେହ କାରବାର ଚଳାଇଛନ୍ତି ଏବଂ ଏଇଟା କେବଳ ଏଇ ଗୋଟିଏ ଜାଗା ନୁହଁ ଅସ୍କାର ସିଟି ଏରିଆ ଯେଉଁ କେନାଲ ରୋଡ଼ ରହିଛି ସେ ଏରିଆରେ ପ୍ରାୟ ଜାଗାରେ ଏଭଳି ବର୍ତ୍ତମାନ ବେଧଡ଼କ ଭାବରେ ଚାଲିଛି ଏବଂ ପୋଲିସ ମଧ୍ୟ ଅବଗତ ହୋଇସାରିଛି ତେବେ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଏବେ ପୋଲିସ ତତ୍ପରତା ପ୍ରକାଶ ପାଇଛି ଏବଂ ଯାହା ଆମେ ଯେଉଁ ଲକ୍ଷ୍ମୀସାଗର ଥାନା ଆଇଆଇସିଙ୍କ ସହିତ କଥା ହେଉଥିଲୁ ସେ ମଧ୍ୟ ବର୍ତ୍ତମାନ ଛାନଭିନ୍ ଆରମ୍ଭ କରିଦେବେ ଆଉ କିଛି ସମୟ ପରେ ଟିମ୍ ଯିବ ସ୍ୱତନ୍ତ୍ର ଭାବରେ କେଉଁ ଏରିଆରେ ଏଇ ଘଟଣା ଘଟିଛି ଏବଂ ସେଇ ଏରିଆରେ ଆଉ କିଏ କିଏ ଅଛନ୍ତି ଏଇ ମାଷ୍ଟର ମାଇଣ୍ଡ କିଏ ପୁରା ଘଟଣା ବର୍ତ୍ତମାନ ପୋଲିସ ତତ୍ପରତା ଦେଖାଇଛି ମନୋଜ ବିଲକୁଲ ଦୁଷ୍ମନ୍ତ ପୋଲିସ ତତ୍ପରତା ଦେଖାଉଛି କିନ୍ତୁ ଆମେ ଯେତେବେଳେ ସକାଳ 10ଟାରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଗୋଟିଏ କଥା ସାମ୍ନାକୁ ଆସିଲା ଯେ ପବ୍ଲିକଙ୍କର ଇଣ୍ଟରଫେରେନ୍ସ
ସେମାନେ ଇମିଡିଏଟ୍ ନେବର ଯିଏ ରହିଛନ୍ତି ସେମାନେ କେତେ ଦୂର ସଚେତନ ହେଉଛନ୍ତି ଏବଂ ଏ ବିଷୟରେ ପୋଲିସକୁ ଜଣାଉଛନ୍ତି? ସ୍ଥାନୀୟ ଜନପ୍ରତିନିଧି, ସ୍ଥାନୀୟ ସେ ଏରିଆର ଯିଏ ବୁଦ୍ଧିଜୀବୀ ରହିଛନ୍ତି, ସେମାନଙ୍କର ସମ୍ପୃକ୍ତି ସେ ଅଞ୍ଚଳକୁ ଏସବୁ କାରବାରରୁ ମୁକ୍ତ ରଖିବା ପାଇଁ କେତେ, ସେ ସମ୍ପର୍କରେ ଆପଣଙ୍କ ପାଖରେ କିଛି ସୂଚନା ରହିଛି ନା ନାହିଁ? ଦେଖନ୍ତୁ ମନୋଜ, ଯେତେବେଳେ ଦେହ କାରବାର ଚାଲେ ଏହା ଗୋଟେ ବଡ଼ ନେଟୱାର୍କ, କେବଳ 2-4 ଜଣ 5 ଜଣ ଯେଉଁ ରୂପଜୀବୀ ମାନେ ଅଛନ୍ତି ତାଙ୍କୁ ଏବଂ ଦେହ ଦଲାଲମାନେ, ଏହା କେବଳ ତାଙ୍କ ଭିତରେ ସୀମିତ ନଥାଏ, ଏ ଗୋଟେ ବଡ଼ ନେଟୱାର୍କ ଥାଏ ଏବଂ ଏଥିରେ କିଛି ଅପରାଧିକ ଗୋଷ୍ଠୀ, ବହୁତ ହାଇ ପ୍ରୋଫାଇଲ୍ ଅପରାଧିକ ଯେଉଁମାନେ ଅପରାଧ କାରବାରରେ ଜଡ଼ିତ, ସେମାନେ ଏହାଙ୍କ ପଛରେ ବ୍ୟାକ୍ ସପୋର୍ଟ ଦେଉଥାନ୍ତି, ଯେଉଁଥିପାଇଁ କି ଯେଉଁ ଏରିଆରେ ଏ ଘଟଣା ଘଟେ ସେମାନେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରିଥାନ୍ତି। ଅନ୍ୟପଟେ ଯଦି ଆମେ ଭୁବନେଶ୍ୱରର ରେକର୍ଡ଼ ଦେଖିବା, ଟ୍ରାକ୍ ରେକର୍ଡ଼ ଦେଖିବା, ଯେଉଁ ଯେଉଁ ଜାଗାରେ ଏଭଳି ଘଟଣା, ଦେହ ଦଲାଲ କାରବାର ବା ଦେହ କାରବାରର ଘଟଣା ସାମ୍ନାକୁ ଆସିଛି, ଯେଉଁ ଯେଉଁ ଜାଗାରେ ଯେଉଁ ଘରେ ହେଉଥାଏ, ପୋଲିସ ଯେଉଁ ଯେଉଁ ଜାଗାରେ ରେଡ୍ କରିଛି, କିଛି କିଛି ଜାଗାରେ ପୋଲିସର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି ସ୍ଥାନୀୟ ଲୋକମାନେ, ଏବଂ ଏହି ଘଟଣାରେ ମଧ୍ୟ ସମାନ ଅଭିଯୋଗ ହୋଇଛି। ପୋଲିସ ଦୀର୍ଘ ଦିନରୁ ଅବଗତ ଥିବା ଏବଂ ସ୍ଥାନୀୟ ଲୋକମାନେ ଯାହା ଆମକୁ ସୂଚନା ଦେଇଛନ୍ତି ଏବଂ କ୍ୟାମେରା ସାମ୍ନାରେ ଆସିବା ପାଇଁ କହିବା ପାଇଁ ସେମାନେ ମନା କରିଦେଇଥିଲେ, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି ଯେ ପୋଲିସକୁ ଦୀର୍ଘ ଦିନରୁ ଅବଗତ କରାଇଥିଲେ ଏବଂ ପୋଲିସ ମଧ୍ୟ ପୋଲିସର ଜାଣତରେ ଏଭଳି ଘଟଣା ଘଟୁଛି ବୋଲି ତାହେଲେ ଆଉ କିଛି କରିହେବ ନାହିଁ। ସେଠିକାର ଲୋକମାନେ ଏ କାମକୁ ସେଠି କାହିଁକି ପ୍ରଶ୍ରୟ ଦେଉଛନ୍ତି? ଯଦି ସବୁ ଜାଣିଛନ୍ତି ସେମାନେ କାହିଁକି ଏହାର ପ୍ରତିବାଦ କରୁନାହାନ୍ତି? ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଏ ସମସ୍ତ ସୂଚନା ପାଇଁ।